प्रथम प्रेमर प्रथम चिठी अरे रे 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 देखा मो ब्रेक टा नहीं सारा पाड़िया पिटी होछ अबे रो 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 एटा रो रो न रंगीला हां से बाळ जा आई त का आनी छी का चंदनी क्या ता तास खेल की जित्या देख देख देखुछ हो आसे आज तोरू आंटे क्यों मो जाऊ छ आ तास खेल हबनी तोर पास पास बाजी रहइबो खेल हबो हां ମୁଁ ତ ସିନା କହିଥିଲି ପଇସା ପାଖରେ ନାହିଁ କୋଉଠି ଆଣିବି ଦେଖିଆ ଆଉ ଖେଳ ହେଲା ଦେଖିଆ ଆଉ अरे आमे तीन जण हेले आउ जणे कोड गला अरे गला आउ जणे कोड गला तास खेलबा बारटा खेलिबो अरे से सोळा चेंगडा टोकडा बोई ताको डाको अरे सिगरेट वाला कोन खेलिबो तास खेलना बा रो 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 गोबरा बाजी लगेछि आस्तो बसे 5 टा बाजी लगेछि हां शेवा अरे काम नाही अरे तू काम छडा आथिबा कोनु ଆଉ ମୋ ଗାମୁଛାଟା ପକେଇ हो ଆରାମ କର और रंगना पका अरे रंगला गोबरा से किंदा गुडा भगियाला नातुनी शहरରୁ आइछि प्रथम प्रेमारा प्रथम चिठी प्रथम प्रेमारा प्रथम चिठी ରଙ୍ଗିଲା ଚଲ ଚଲ ଯିଆ ଏଇ ମାତ ଭାଇ अरे रोज रोज पांच पांच हजार पाठी लगी पण जातो ମାଙ୍କଡ ବଇଛି ଚାଳରେ 500 ମୋ ବାଳରେ తెలుగు సుందరి మొర తెలుగు సుందరి తత দেখি মোর দিলটা দৌড়ে আন্ধ্রা ট্রাক পরি తెలుగు సుందరి అమ్మ తెలుగు సుందరి తత్తి দেখి మొర దిల్ట దౌడే అందర ట్రాక్ పరి అమ్మ తత দেখি মোর দিলটা দৌড়ে আন্ধ্রা ট্রাক পরি আলে తెలుగు సుందరి మొర తెలుగు సుందరి తత দেখি মোর দিলটা দৌড়ে আন্ধ্রা ট্রাক পরি ମୋ ପିଜ ହାତ ତିଆରି ଗୁଗୁରିଟି ଆଉ ମୋ ନାତୁନି ଏତେ ଦିନ ପରେ ଆସିଲା ହଉ ହଉ ତୋର ମନ ପଡଲା ମୋ କଥା କେତେ ସହରକୁ ଆସିବା ପାଇଁ ପଢାପଢି ଚାଲିଥିଲା ନା ଛୁଟି ମିଳିଲା ତ ଛୁଟି ମିଳିଲା ସିନା ଆସିଛି ଆଚ୍ଛା ହଉ ଏ ବୋଉମା ନା ନା ନାତୁନି ଆଇଲାଣି ଆସ ଆଲୋ ମା ପିଉ ତୁ ଆଇଛୁ କି ଖାଇ ଦଉ ଦିଟା ଆଲ ମା ପିଉ ଯା ଖାଇ ଦଉ ବନ୍ଦ ଯା ରଙ୍ଗିଲା ଜାଣିଲୁ ପ୍ରିୟତମା ଏତେ ଦିନ ପରେ ଗାଁକୁ ଆଇଛି ବାପା କଣ ଖାଲି ହାତରେ ଯିବା ନା ନା ଗିଫ୍ଟ ଗୋଟେ କଣ ନେଇକି ଯିବା ନା ଆଉ ହଁ ହଁ ଚାଲ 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 କଣ ନେଇକି ଯିବି କି ରେ ତା ପାଇଁ ଗୋଟେ ହେଇ ସାୟା ଖଣ୍ଡେ ନେଇ ପଳଉ କଣ କହିଦେଇ ପଳେଇବି କିରି
ଆରେ କଣ ନେଲେ ତେବେ ଭଲ ହବ? କଣ ନେବି? ସାନିଟାଇଜର ପ୍ୟାଣ୍ଟ ନେଇଯା। ଏ ରଙ୍ଗିଲା ଏ ସେ ବାରିରେ ଥିଲେ ରଖି ଦେଇଦେବି। ଚାଲ ଚାଲ ଯିବା ସେଇଠି ଯିବା। ଆରେ ରାଣ ବହୁତ ଚେଞ୍ଜ ହେଇଗଲାଣି। ଆଉ ଆମେ ବି ଆରେ ତମେ ଦିଟା କିଏ? ମୁଁ କଣ ତମେ ଚିହ୍ନି ପାରୁନ? ଆମେ ବା ତମ ଛୋଟ ବଡ ସାଙ୍ଗ। ମୁଁ ଯଦି ରଙ୍ଗିଲା ଗୋବରା ସାରା ଛୋଟବେଳେ ବି ନଙ୍ଗୁଡ଼ଉଥିଲେ, ଏବେ ବଡ଼ ହେଲା ପରେ ବି ପଳେଇ ଆସୁଛନ୍ତି ନଙ୍ଗୁଡ଼େଇବା ପାଇଁ। ଆରେ ରଙ୍ଗିଲା ଗୋବରା ତମେ ଦିଟା କେମିତି ଅଛ? ଆରେ ଆମ କଥା ଛାଡ, ତମେ କେମିତି ଅଛ? ହଁ ଭଲ ଅଛି। ଆମେ ବି ଭଲ ଅଛୁ। ତମ ପାଇଁ ଗୋଟେ ଗିଫ୍ଟ ଆଣିଥିଲି। କଣ ଆଣିଛ? ମନ୍ଦାର ଫୁଲ ନେଇକି ଆସିଛି, ଭିକାରୀ କୋଉଠିକାର। ଥ୍ୟାଙ୍କ ୟୁ। ଛୋଟବେଳ ସାଙ୍ଗ ଥ୍ୟାଙ୍କ ୟୁ କଣ କହିବ? ତମେ କଣ ଆଣିଛ ରଙ୍ଗିଲା? ଶଳା କବିତାକୁ ଯେମିତି ମାଇପ ଡାକେ ସେମିତିଆ ଫିଲ୍ ହଉଛି। ଆରେ କଣ ଶୁଣାଗଲାନି? ହଉ ନିଅ, ଲିପଷ୍ଟିକଟା ତମକୁ ବହୁତ ପସନ୍ଦ ତ, ସେଥିଲାଗି ଭାଉଜଙ୍କ ଲିପଷ୍ଟିକଟା ଚୋରି କରି ନେଇଛି। ଭାଉଜ ଲିଷ୍ଟ ବି ମୋ ପାଇଁ ନେଇକି ଆସିଛି। ଛି, ଥ୍ୟାଙ୍କ ୟୁ ରଙ୍ଗିଲା। ହଉ ମୁଁ ଏବେ ଆସିଛି, ମୋ ଜେଜେ ଡାକିଲେଣି। ବୁଢାର ଗୋଟେ କଣ କରିବାକୁ ପଡିବ। ଜଲ୍ଦି ପଳା। ଧନ୍ୟବାଦ। ଯାଅ ଜଲ୍ଦି ଯାଅ।